ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏକ ଭେଣ୍ଡିର ରେସିପି ନେଇକି ଆସିଛି, ଯାହା ଭାତ ଏବଂ ରୁଟିରେ ଖାଇପାରିବେ। ଭେଣ୍ଡି ଏକ ଏମିତି ପରିବା, ତାକୁ ସହଜରେ କେହି ଖାଆନ୍ତି ନାହିଁ, କିନ୍ତୁ ଏହା ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ସ ଥାଏ, ଯାହା ଖାଇଲେ ଆମ ଦେହ ପକ୍ଷେ ହିତକର। ପ୍ରଥମେ ଭେଣ୍ଡିକୁ ପରିଷ୍କାର ଭାବରେ ଧୋଇ ନେଇ ତାକୁ ସ୍କୋୟାର ସାଇଜ୍ର କାଟି ନେବା। ଏକ ପ୍ୟାନ୍ରେ ତେଲ ଦେଇ ତା ଦେହରେ ଭେଣ୍ଡି ରେ ଲୁଣ ହଳଦୀ ଦେଇ ତାର ନାଳ ଅଂଶ ମରିବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏକ ପ୍ୟାନ୍ରେ ଆମେ ଛୁଙ୍କ ଦେବା। ଜିରା, ଲଙ୍କା, ଭୃଷଙ୍ଗ ପତ୍ର ଦେଇ ଛୁଙ୍କ ଦେବା। ତାପରେ କଟା ହୋଇଥିବା ରସୁଣ, କଟା କଞ୍ଚା ଲଙ୍କା, କଟା ପିଆଜ ଦେଇ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏକ ପାତ୍ରରେ ଦହି ନେଇ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଚିନି ଦେଇ ମିଶ୍ରଣଟି ପ୍ରସ୍ତୁତ କରିବା। ଏଇ ମିଶ୍ରଣକୁ ଆମେ ସେଇ ଭେଣ୍ଡିରେ ପକାଇ ଭଲକି ଭାଜି ନେବା। ତାପରେ ଭେଣ୍ଡି ପକାଇ ଗରମ ମସଲା ଗୁଣ୍ଡ ଦେଇ ଆମେ ଓହ୍ଲାଇ ନେବା। ଦେଖନ୍ତୁ, ଏ ରେସିପିଟି କେମିତି ଲାଗୁଛି। ଆପଣ କରନ୍ତୁ, ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନୂଆ ହେଇଥିବେ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।